ଦେଖନ୍ତୁ ନୀଳଗିରି ପୋଲିସ କାହିଁକି ବିଡିଓକୁ ସୁରକ୍ଷା ଦେଉଛି, ଯେଉଁ କଥା କୁହାଯାଉଛି ଯେତେବେଳେ ଆମର ପ୍ରତିନିଧି ଅଭିଯୋଗ କରୁଛନ୍ତି ଯେ ଯେଉଁ ବିଡିଓ ମାନେ ଯେଉଁ କାର୍ଯ୍ୟ ଦିବସରେ ଯାଇ ପିକନିକ୍ ମନାଉଥିଲେ, ସେଠି ମଦ ମାଂସର ଆସର ଜମାଇଥିଲେ, ତା ସେମାନଙ୍କ ସହିତ ପଥର ମାଫିଆ ସହିତ ଆଉ କିଛି ଭେଣ୍ଡର ମଧ୍ୟ ଥିଲେ, ତ ସେମାନଙ୍କ ପାଇଁ ଯେତେବେଳେ ଏ କଥା ସେମାନଙ୍କ ସେ ମୋବାଇଲ ଭିତରେ କଏଦ ହେଲା, ତ ସେ ମୋବାଇଲକୁ ସେମାନେ ଛଡ଼େଇ ନେଲେ, ତ ଆଜି ପର୍ଯ୍ୟନ୍ତ ଦେଲାନି। ଆମେ ବି ସେ ପ୍ରଥମରୁ ଗୋଟେ କଥା କହୁଛୁ ଦୁରିଶ କି ଯଦି ଆପଣଙ୍କର ଆମ ପ୍ରତିନିଧି ଭୁଲ କରିଛି ବା ଦୁର୍ବ୍ୟବହାର କରିଛି, ଆପଣ ସେ ମୋବାଇଲ ଦିଅନ୍ତୁ, ସେ ମୋବାଇଲ ହିଁ ସବୁ ସତ କଥା କହିବ, କାରଣ ସେ ମୋବାଇଲରେ ସମସ୍ତ ତଥ୍ୟ ବା ଚିତ୍ର ଉତ୍ତୋଳନ ସେଇଥିରେ ହେଇଛି। ତ ପୋଲିସ ଆଜି ମୁଁ ଦେଉନି, ପୋଲିସ କହୁଥିଲେ ତଥ୍ୟ, ଆମେ ପୋଲିସକୁ ଚାରି ପାଞ୍ଚଟି ପ୍ରମାଣ ଦେଇସାରିଲୁଣି। ଗୋଟେ ପ୍ରଥମେ ହେଉଛି ଯେତେବେଳେ ଇନକ୍ୱାରି ପାଇଁ ଯାଇଥିଲେ ଯେ ଆଇଓ ଥିଲେ, ସେ ଇନକ୍ୱାରି ପାଇଁ ଯାଇଥିଲେ ସେତେବେଳେ ମଧ୍ୟ ସେ ସେଠି ଗାଁବାଲା କହିଲେ କି ନା, ସେଠି ଗାଁବାଲା ନିଜେ ଆଇଓ ଆସିକି ଏଠି କହିଲେ ଆମକୁ ନା, ସେଠି ଗାଁବାଲା କହୁଛନ୍ତି ବିଡିଓ ଯାଇଥିଲେ ଗାଳି ଗୁଲଜ କରୁଛନ୍ତି, ମଦ ମାଂସର ଆସର ଜମୁଥିଲା। ଦ୍ୱିତୀୟ ଉତ୍ତର ହେଉଛି ଯେତେବେଳେ ଯିଏ ସେ ମାରିଥିଲେ ତାଙ୍କ ପିଅନ ଯିଏ, ସିଏ ନିଜେ କହୁଛନ୍ତି ବିଡିଓ ବିଡିଓ ପ୍ରଥମେ ମନା କରୁଥିଲେ ଏବଂ ପରବର୍ତ୍ତୀ ସମୟରେ କହିଲେ ମୁଁ ଯାଇଥିଲି ଖାଇକି ପଳେଇ ଆସିଲି। ଏବଂ ଆଜି ଦେଖନ୍ତୁ ଯେ ତାଙ୍କର କ୍ଲର୍କ ଅଛନ୍ତି, ଯେଉଁ ଦବଂ କ୍ଲର୍କ କୁହାଯାଉଛି, ସମ୍ପୂର୍ଣ୍ଣ ନିଶାସକ୍ତ ଅବସ୍ଥାରେ ଆଉ ଜଣେ ସାମ୍ବାଦିକକୁ ଏଭଳିଆ ଫୋନ୍ କରି କହୁଛନ୍ତି ଆମେ ମାରିଛୁ, ଆଗକୁ ଆହୁରି ମାରିବୁ, ଆଉ ଯେଉଁ ଅସ୍ତ୍ର ବ୍ୟବସ୍ଥା ପୋଲିସକୁ କେତେ ପ୍ରମାଣ ହେଲେ ବା କ'ଣ ହେଲେ ସେ ବିଡିଓକୁ ସୁରକ୍ଷା ଦେଇକି ବଞ୍ଚେଇ ପାରିବ, ପୁରାପୁରି ଭାବେ ଚେଷ୍ଟା ଚଳାଇଛି କି ଆମେ କେଉଁଭଳି ଭାବେ ତାଙ୍କୁ ବଞ୍ଚେଇମୁ। ସାର୍ କ'ଣ କହିବେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇ, ଆପଣ ତିନି ଦିନ ହେଲେ ପାଖାପାଖି ହେଲାଣି ଧାରଣାରେ ବସୁଛନ୍ତି, କିଛି ପୋଲିସରେ କ'ଣ ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କାହିଁକି ଡରୁଛି ବାୟୁନଗା ବିଲ୍ଡିଙ୍ଗ ଉପରେ? ଯେତେବେଳେ ଆମର ଜିଲ୍ଲାପାଳ ଯଦି ସେଇଟା ଯଦି ଛୁଟି ଦେଇଥାନ୍ତି ସେଇଟା ଖାଇବାଟା ଠିକ୍, ଯଦି ଜିଲ୍ଲାପାଳ ଛୁଟି ଦେଇନାହାନ୍ତି ବିଡିଓ ସେ ଅସରରେ ଯେଉଁ ମଦ ମାଂସ ଅସରରେ କେମିତି କଲେ, ଆଉ ଜଣେ ମିଡ଼ିଆ ବନ୍ଧୁକୁ କାହିଁକି ଏସବୁ ବ୍ୟବହାର କଲେ ସେଇଟା ଆମେ ଜାଣିବା। ଯେ ଆମର ପ୍ରଶ୍ନ ଉଠେ ଯଦି ମାନେ ବାହାର ଲୋକ ଜଣେ ଯଦି ସେଇ ଜିନିଷଟାକୁ ସେ କରେ ତାକୁ ତୁରନ୍ତ ଅଭିଯୋଗ କରିକି ଆରେଷ୍ଟ କରାଯାଉଛି, ଏ ବାବଦରେ ଜଣେ ପ୍ରଶାସନ ହେଲେ ବି ତାକୁ ଏପର୍ଯ୍ୟନ୍ତ ଏକ୍ସପ୍ଲାନେସନ୍ ମଗାଯାଇଛି କି ଆଜି ତିନି ଦିନ ହୋଇଯିବ ଧାରଣାରେ ବସିଛନ୍ତି। ଯେଉଁ ଇନକ୍ୱାରିରେ ଥିଲେ ପୋଲିସ ଅଫିସର ସେ କ'ଣ ଆଜି ଦିନରେ ଦେଇଛନ୍ତି? ଆଉ ଯଦି ସେମାନେ ଠିକ୍ରେ ଥିଲେ ଇଏ ମିଡ଼ିଆ ଭାଇଙ୍କର ସେ ଯେଉଁ ବୋମ୍ ମୋବାଇଲ ଏସବୁ ଜିନିଷ ନେଲେ କାହିଁକି, ତାଙ୍କର କିଛି ଅଛି କି, ଏଇଟା ପ୍ରଶ୍ନ ଉଠେ। ଦେଖନ୍ତୁ ଦୁର୍ଗାଶିଷ ଆମ ସହିତ ବର୍ତ୍ତମାନ ଦେଖନ୍ତୁ ଗୋଟେ କଥା, ଯେଉଁ ସାମ୍ବାଦିକ ବନ୍ଧୁମାନେ ଯେଉଁ ଆନ୍ଦୋଳନ କରୁଛନ୍ତି ଏଥିରେ ବହୁ ସ୍ଥାନୀୟ ନୀଳଗିରି ନେତା ସହ ବି କଂଗ୍ରେସ ବିଜେପି ବିଜେଡ଼ି ଏବଂ ଆପଣ ଦେଖିବେ ସିପିଆଇର ସହିତ କମ୍ୟୁନିଷ୍ଟ ନେତା ବରିଷ୍ଠ କମ୍ୟୁନିଷ୍ଟ ସେ ମଧ୍ୟ ଆସିକି ଯୋଡ଼ି ହେଇଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍ ଦେଖିବେ ଯେଉଁମାନେ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ବୋଲି କହୁଛନ୍ତି ସେମାନଙ୍କ ଉପରେ ମାଡ଼ ବାରମ୍ବାର ହେଉଛି, ସେମାନେ ଥାନାକୁ ଅଭିଯୋଗ କରିଛନ୍ତି, ଆଜିକି ତିନି ଦିନ ହେଲା ଥାନାର ଅଭିଯୋଗ, କିନ୍ତୁ ବର୍ତ୍ତମାନ ମଧ୍ୟ ପୋଲିସ ସବୁ ସାମାନ୍ୟ ଜଣେ ପିଅନ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି, ସେପଟେ କ୍ଲର୍କ ଦବଙ୍ଗୀର ଦେଖାଉଛନ୍ତି ଆମେ ମାରିଛୁ ଆହୁରି ମାରିବୁ, ଅସ୍ତ୍ର ବ୍ୟବସ୍ଥାରେ ଗାଳି ଗୁଲଜ କରୁଛନ୍ତି, ପୋଲିସକୁ ସମ୍ପୂର୍ଣ୍ଣ ତଥ୍ୟ ପ୍ରମାଣ ଦେଲା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନାହିଁ, କେମିତି ଦେଖୁଛୁ ଘଟଣା? ନାଇଁ, ଏଇଟା ତ ନିଶ୍ଚିତ ଭାବରେ ଗୋଟେ ନିନ୍ଦନୀୟ ଘଟଣା, କାରଣ ଆମେ ସାମ୍ବାଦିକଙ୍କୁ ଆମ ସମାଜର ଭାରତବର୍ଷର ଯେଉଁ ଗଣତନ୍ତ୍ର ରାଷ୍ଟ୍ରରେ ଚତୁର୍ଥ ବୋଲି ଆମେ ଆଖ୍ୟା ଦେଉଛୁ, ଏବଂ ସେମାନେ ବିଭିନ୍ନ ଦୁର୍ନୀତି ଅନୀତି ଭ୍ରଷ୍ଟାଚାର ଏ ସମସ୍ତ କଥାକୁ ଜନସାଧାରଣଙ୍କ ତୋଳି ଧରିବା ଏବଂ ଆଇନଗତ ଲୋକଙ୍କୁ ଅଧିକାର ଦେବା, ଯେଉଁମାନେ ଲଢ଼ୁଛନ୍ତି ସେମାନେ ଏ ପ୍ରକାର ଗୋଟେ ଆପଣ ଏବଂ ପ୍ରଶାସନିକ ଅଫିସରଙ୍କୁ ମାନେ ସୁରକ୍ଷା ଦେବା ପାଇଁ ପୋଲିସ ତରଫରୁ କଡ଼ା ନିରାପତ୍ତା ନଦେବା, ଏଇଟା ନିଶ୍ଚିତ ଭାବରେ ଦୁଃଖଦାୟକ କଥା, ଏଇଟା ଏକ ନିନ୍ଦନୀୟ ଘଟଣା। ଆଉ ନୀଳଗିରି ଭଳି ଏକ ଜାଗାରେ ଯଦି ଏଇ କଥା ଘଟେ, ଯେଉଁଠି ସ୍ୱାଧୀନତା ପୂର୍ବରୁ ଯେଉଁ ଅଞ୍ଚଳରେ ଏଭଳି ପ୍ରକାର ଗୋଟାଏ ଅନ୍ୟାୟ ଅନୀତି ରାଜତନ୍ତ୍ର ବିରୁଦ୍ଧରେ ଲଢ଼େଇ ଏସବୁ କଥା ଥିଲା, ଗୋଟେ ଇତିହାସ ସେଠି ପ୍ରମାଣ କରେ ଯେ ପ୍ରଥମ ରାଜତନ୍ତ୍ର ମିଶ୍ରଣ ହିଁ ମାନେ ପ୍ରମାଣ କରେ ଏ ଲୋକଙ୍କ ଭିତରେ କି ଜାଗରଣ ଥିଲା, ଆଉ ସେଇ ଜାଗରଣ ଜାଗାରେ ଯଦି ଏଭଳି ପ୍ରକାର ପ୍ରଶାସନିକ ଅଫିସରମାନେ କରନ୍ତି ତାହା ନିଶ୍ଚିତ ଭାବରେ ନିନ୍ଦନୀୟ ଏକ ଦୃଢ଼, ଏବଂ ନିବେଦନ ଯେ ଏ କଥାକୁ ତୁରନ୍ତ ହସ୍ତକ୍ଷେପ କରନ୍ତୁ, ସରକାର ମଧ୍ୟ ଏହାକୁ ପଦକ୍ଷେପ ନିଅନ୍ତୁ, ଜିଲ୍ଲାପାଳ ଦାୟିତ୍ୱ ନିଅନ୍ତୁ, ଏସ୍ପି ମଧ୍ୟ ଦାୟିତ୍ୱ ନିଅନ୍ତୁ, ତା ନହେଲେ ନିଶ୍ଚିତ ଭାବରେ ଏ କଥାକୁ ଆମେ କେବେ ବରଦାସ୍ତ କରି ସାମ୍ବାଦିକମାନଙ୍କ ଉପରେ ଏ ପ୍ରକାର ଆକ୍ରମଣକୁ ଆମେ କେବେ ବରଦାସ୍ତ କରିବୁ ନାହିଁ, ଇଏ ପୁଣି ଜନ ଆନ୍ଦୋଳନ ସୃଷ୍ଟି ହେବ।